ବିଆର୍ଏସ୍ ନେବାର ବାର ଘଣ୍ଟା ଭିତରେ ଭିକେ ପାଣ୍ଡିଆନ୍ଙ୍କୁ ବଡ଼ ଦାୟିତ୍ୱ। 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ ପାଣ୍ଡିଆନ, ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ। ଗତକାଲି ସ୍ୱେଚ୍ଛାକୃତ ଅବସର ନେଇଥିଲେ ବରିଷ୍ଠ IAS ଭିକେ ପାଣ୍ଡିଆ। ଦକ୍ଷତା ହିଁ ଭରସାର ମାପକାଠି, ନବୀନଙ୍କ ନୂଆ ଓଡ଼ିଶାକୁ ବାସ୍ତବ ରୂପ ଦେଇଥିଲେ ଭିକେ ପାଣ୍ଡିଆନ। ସ୍କୁଲ ରୂପାନ୍ତରଣରୁ ଐତିହ୍ୟ ସଂସ୍କୃତିର ନବକଳେବର, କୃଷି କ୍ରୀଡ଼ାର ଉନ୍ନତି ସହ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାରେ ତୁଲାଇଛନ୍ତି ଗୁରୁଦାୟିତ୍ୱ। ରାଜ୍ୟ ରାଜନୀତିର କେନ୍ଦ୍ରରେ ଏବେ ଭିକେ ପାଣ୍ଡିଆନଙ୍କ ଚର୍ଚ୍ଚା। ସ୍ୱେଚ୍ଛାକୃତ ଅବସର ପରେ ବଦଳିଲା ବିରୋଧୀଙ୍କ ସ୍ୱର। ବିଜେପି କହିଲା ବ୍ୟକ୍ତି ନୁହେଁ, ବ୍ୟବସ୍ଥାକୁ ବିରୋଧ କରିଥିଲୁ। ବିଜେଡି ଓ ବିଜେପିକୁ ଏକ କହିଲା କଂଗ୍ରେସ। ବିଜେଡିର ଜବାବ, ଓଡ଼ିଶାର ବିକାଶକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ତାଙ୍କରି ନିର୍ଦ୍ଦେଶକୁ ସୁଚାରୁ ରୂପେ ତୁଲାଇଛନ୍ତି ପାଣ୍ଡିଆନ। ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୂଜାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖମାର ଜଗନ୍ନାଥ ମନ୍ଦିରରେ କଲେ ପୂଜାର୍ଚ୍ଚନା। ସମସ୍ତଙ୍କ ସୁଖ ଶାନ୍ତି ନିରାମୟ ଜୀବନ ପାଇଁ ମହାପ୍ରଭୁଙ୍କ ପାଖରେ କଲେ ପ୍ରାର୍ଥନା। ଦଶହରାରେ ସାରା ରାଜ୍ୟ ଉତ୍ସବମୁଖର। ପୀଠ ମଣ୍ଡପ ସବୁଠି ଦେବୀ ଦୁର୍ଗାଙ୍କ ଆରାଧନାରେ ମଜିଲେ ଶ୍ରଦ୍ଧାଳୁ। ମଣ୍ଡପରେ ମାଙ୍କ ଆଗରେ ସିନ୍ଦୁର ଖେଳ, ବିଭିନ୍ନ ସ୍ଥାନରେ ଜମୁଛି ରାବଣ ପୋଡ଼ି। ଭୀଷଣ ବାତ୍ୟାର ରୂପ ନେଲା ହାମୁନ। ଆସନ୍ତାକାଲି ବାଂଲାଦେଶରେ କରିବ ଲ୍ୟାଣ୍ଡଫଲ, ଓଡ଼ିଶା ଉପରେ ନାହିଁ ବାତ୍ୟାର ପ୍ରଭାବ। ଉତ୍ତର ଉପକୂଳରେ କିଛି ସ୍ଥାନରେ ହୋଇପାରେ ବର୍ଷା।